ଏବେ ମାର୍କେଟକୁ ଜାମୁକୋଳି ଆସିବା ଆରମ୍ଭ ହୋଇଗଲାଣି। ଜାମୁକୋଳିର ଅନେକ ଉପକାରିତା ରହିଛି। ଏହା ଡାଇବେଟିସ୍ ରୋଗୀଙ୍କ ପାଇଁ ବେଶ ଉପାଦେୟ ହୋଇଥାଏ। ଏଥିରେ ନ୍ୟାଚୁରାଲ ସୁଇଟନେସ୍ ରହିଥାଏ, ଯାହାର କି ଗ୍ଲାଇସେମିକ୍ ଇଣ୍ଡେକ୍ସ ଖୁବ୍ କମ୍। ଡାଇବେଟିସ୍ ରୋଗୀମାନେ ଏହାକୁ ଅନାୟାସରେ ଖାଇପାରିବେ। ଏହା ଡାଇଜେଷ୍ଟିଭ୍ ହେଲ୍ଥକୁ ମଧ୍ୟ ସଠିକ୍ ଭାବରେ ପରିଚାଳିତ କରିଥାଏ। ଜାମୁକୋଳିରେ ଡାଏଟେରି ଫାଇବର ରହିଥାଏ, ଏହା କନ୍ଷ୍ଟିପେସନ୍ରୁ ମୁକ୍ତି ଦେଇଥାଏ। ଏହା ସହିତ ଏଥିରେ ଆଣ୍ଟି ଅକ୍ସିଡେଣ୍ଟସ୍ ପ୍ରଚୁର ପରିମାଣରେ ରହିଛି। ଏହା ଆପଣଙ୍କର ପାକସ୍ଥଳୀକୁ ସୁସ୍ଥ ରଖିବାରେ ବେଶ ସହାୟକ ହୋଇଥାଏ। ଶରୀରର ଇମ୍ୟୁନିଟିକୁ ବଢ଼ାଇବାରେ ମଧ୍ୟ ବେଶ ସହାୟକ ହୋଇଥାଏ ଜାମୁକୋଳି। ଏଥିରେ ଭାଇଟାମିନ୍ ସି ପ୍ରଚୁର ପରିମାଣରେ ରହିଛି। ଏହା ଶରୀରକୁ ସଂକ୍ରମଣରୁ ରକ୍ଷା କରିଥାଏ। ଜାମୁକୋଳି ଖାଇବା ଦ୍ୱାରା ହାର୍ଟ ମଧ୍ୟ ହେଲ୍ଦି ରହିଥାଏ। ଏହା ବ୍ଲଡ୍ ପ୍ରେସରକୁ କଣ୍ଟ୍ରୋଲରେ ରଖିଥାଏ। ଏହା ସହିତ ହାର୍ଟକୁ ରକ୍ତ ପ୍ରବାହରେ ମଧ୍ୟ ଏହା ବେଶ ସହାୟକ ହୋଇଥାଏ। ତ୍ୱଚା ଏବଂ କେଶ ପାଇଁ ମଧ୍ୟ ଜାମୁକୋଳିର ବେଶ ଉପକାରିତା ରହିଛି। ଜାମୁକୋଳିର ସେବନ କରିବା ଦ୍ୱାରା ଏଜିଂ ସମସ୍ୟା ଦୂର ହୋଇଥାଏ। ଏଥିରେ ଆଇରନ୍ ଏବଂ ଭାଇଟାମିନ୍ସ ପ୍ରଚୁର ପରିମାଣରେ ରହିଥାଏ, ଯାହାକି ହେଲ୍ଦି ହେୟାର୍କୁ ମଧ୍ୟ ପ୍ରମୋଟ୍ କରିଥାଏ।